ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଓଡ଼ିଆମାନଙ୍କର ନବବର୍ଷ। ଏହି ନବବର୍ଷକୁ ପଣା ସଂକ୍ରାନ୍ତି ରୂପେ ମନାଯାଇଥାଏ। ଆସନ୍ତୁ ଦେଖିବା କିପରି ପଣା ସଂକ୍ରାନ୍ତି ମନାଯାଏ। ଚାଲନ୍ତୁ ବନେଇବା ସ୍ୱାଦିଷ୍ଟ ପଣା। ଚାଲନ୍ତୁ ସାଙ୍ଗମାନେ କିପରି ପଣାଟା ହେଇଛି ପଚାରି ବୁଝିବା। ମୁଁ ଆସିଥିଲି ଆଜି ପଣା ସଂକ୍ରାନ୍ତି ବୁଲିବା ପାଇଁ, ଦେଖିବା ପଣା କେମିତିକା କ'ଣ ହେଇଛି। ସବୁ ତ ପଡ଼ିଛି, ସେଥିରେ ବୁନ୍ଦି ପଡ଼ିଛି, ବେସନ ବୁନ୍ଦି, ଛେନା, କାଜୁ, କିସମିଶ, ଆଉ ଚେରି ବି ପଡ଼ିଛି, ଦହି ପଡ଼ିଛି, ଭଲ ହେଇଥିବ, ବେଲ ବି ପଡ଼ିଛି, ଦେଶୀ ବେଲ। ଟେଷ୍ଟ କରି କୁହ କେମିତି ଲାଗୁଛି। ଠିକ୍ ଅଛି, ଟେଷ୍ଟଟା ଟିକେ କରିବା। ମିଠା ବି ବହୁତ କମ୍ ଅଛି, ଯେତିକି ମିଠା ଦରକାର ସେତିକି ବି ମିଠା ଅଛି, ଭଲ ଲାଗୁଛି। ଆମେ ତ ଖାଇଲୁ, ଆପଣମାନେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆମେ ୟାର ମେନୁ କହିବୁ କ'ଣ କ'ଣ ପଡ଼ିଛି, କେତେ ଗ୍ରାମ କ'ଣ ପଡ଼ିଛି, ଆମେ ଏଇଟା କହିଦେବୁ। ଭିଡ଼ିଓରେ ସେସବୁ ଦେଖିବେ, ଆପଣ ବି ବନେଇକି ଖାଇବେ। ଏମିତି